देखिपी पापा मुझे भिड बनैना से साउन आइलारे पापा ये निश्क फिश सब रंग करापर आसिक टाइम हो गला साढ़े बारटा हो ना बारटा पंदर हम खुड़े पु गाधक नब एना मामा ये कौन कर देख पारे एत राग शांत हो गलापर भी मुझे ना छतु भाजवा को सत राग शांत हो गला मो भाई छतु भाजुचे आनी ना दु तीन टा सी भाजुचे आपण मैंने मामा जी भी कड़े पल आपने जानते आम कहीं रही भी पारे तापर जो नुह कि मामा जो आठ दिन पड़ा घर घर भाया लगे जेजा हेल्ले मो मामा एबे भी कहूला जीवन बोले ଆଚ୍ଛା ମୋ ମୁଣ୍ଡ କ'ଣ ହଉଛି କାଲି ଥରେ ବହୁତ କାନ୍ଦି ଦେଲେଣି ନା ତ ମୁଣ୍ଡ ଗୁଡାକ ଭାରି ହେଭି ଲାଗୁଛି ଆଖି ଗୁଡାକ ପଡୁଛି ହଉ ଛାଡ଼ ସେ କଥା ଦେଖିବୁ ପୋଖରୀରେ ମାମା ଯଦି ମୁଁ ସବୁ ପରିସ୍ଥିତି ପରେ ବୁଝେ ସେଟା କେବଳ ମତେ କିଏ ବୁଝେ ନା ବାପା ନୁହଁ ଆଈ ହଁ ମୁଁ ସମସ୍ତଙ୍କୁ ବୁଝାଏ କିନ୍ତୁ ମତେ ଜଣେ ଲୋକ ବୁଝାଏ ସେ ହଉଛି ମୋ ମମି ଆଉ କେବେ ବି ସେ ସବୁବେଳେ ଖାଲି ବୁଝାଏ ସଂସାରରେ ଏମିତି ହଉଛି ଏମିତି ହବ पोखर को चार खंड कर बाबू तो मोर आना बाबू तो छान भाई से भाई कहते फोपाड़ी एड बड़ लुहाटा फोपाड़ दिल आई भाई हाथ को बाबू तो तले गडी बोला तो जीविकी जीवन है फाइनाली बाहर जाऊँ बाहर खराब प्रबल होगा हाँ तो नानी सकाल अबुझा ही तो केवल तमें बुझल से बुझे मो साबुन तो गाड़ी बैठे तो कहीं फिर कांदु सुंदरी टे तो जा जा काली बुलू थी आपको मामा देखे मो कार जो थुआ ही मो कार सब बेले मामा मो कार तले सु आज देखें बाली टी थुआ ही बाली पाखे आसिक से सब बेले सोच कार पाखे जगी आम गाड़ी बेले मंगला माँ मोर मंदिर चलो फाइनाली आम दस खटिके आसीगलु एवं आसिक अधा घंटा है पहुँचल
ଆଉ ଆପଣ ମାନେ ତ ନିହାତି କନଫ୍ୟୁଜ୍ ଥିବେ କି ଦିଦିଙ୍କର ଭାଇନାଙ୍କର କାହିଁକି ଝଗଡ଼ା ହେଲା, ଯେମିତିକି ଆପଣ ମାନେ କିଛି ମୋମେଣ୍ଟର ଭିଡ଼ିଓ ଗୁଡ଼ା ଯେଉଁଟା ବାବୁ ସୁଟ୍ କରିଥିଲା ବାବୁ ମାନେ ଦେଖିଥିଲେ, ତ ଆମର ଝଗଡ଼ାଟି କାଲି 1:30 ରାତିରୁ ହିଁ ଷ୍ଟାର୍ଟ ହେଇଥିଲା। ଏସବୁ କରୁଛ ନିଜ ତ ଖାଲି, ତ କାଲି 1:30 ରାତିରୁ ଷ୍ଟାର୍ଟ ହେଇଥିଲା ଆମର, ତ ଯେମିତି ଆପଣମାନଙ୍କୁ କହିଛି ଏତେ ଆମେ ଝଗଡ଼ା ଝାଟି ଭାଇନାଙ୍କର ମୋର ହଉନୁ, ହୁଏନି ଏତେ ହୁଏନି, ଆଉ ଯେଉଁଟା ହୁଏ 5 ମିନିଟ୍ 7 ମିନିଟ୍ 10 ମିନିଟ୍ ତ ସବୁବେଳେ ମୁଁ ସେଇଟାକୁ ମୁଣ୍ଡ ପୋତିଦିଏ। କିନ୍ତୁ କାଲି ତାଙ୍କର ମୋର ଯେଉଁ ରାତି 1:30 ଯେଉଁ ଝଗଡ଼ାଟା ହେଲା, ତ ସେ ମୋତେ ଏମିତି କିଛି ହାର୍ଡ଼ ହାର୍ଡ଼ କଥା କହିଲେ, ଯେଉଁଥିପାଇଁ କି ମୁଁ ପୁରା ମାନେ ପୁରୁଣା ଲିଜା ହେଇଯିବି ହେଇଗଲି ପୁରା, ମାନେ ପୁଣି ଜିଦ୍ ଖୋର ହେଇଗଲି। ଆଉ ମୁଁ ନିଜକୁ ବୁଝେଇ ପାରିଲିନି ମୋତେ କାହିଁ ଏମିତି କହିଲେ, ମୋତେ କାହିଁ ଏମିତି କହିଲେ ସେଇ କଥାକୁ, ତ ଏସି ବନ୍ଦ କରିସାରିଲାଣି ପିଲାଟି ମୁଁ, ତ ବହୁତ ଜିଦ୍ ଖୋର ହେଇକି, ତ କାଲି ରାତି ସାରା ମୁଁ ଆଉ ରୁମ୍ରେ ଶୋଇଲିନି, ମୁଁ ଯାଇକି ବାହାରେ ଶୋଇଲି, ସୋଫା ପାଖରେ ଶୋଇଲି, ଆଉ ସେ ତାଙ୍କର ଏପଟେ ଶୋଇଲେ। ମୋ ରାଗ ଆହୁରି ବଢ଼ିଲା, ମୁଁ କହିଲା ଯଦି ଆମ ଭିତରେ ଝଗଡ଼ା ହେଲା ତ ମୋତେ ତୁମେ ଡାକିଥାନ୍ତ କି ତୁ ଆସେ, ମୁଁ ଗରମରେ ଶୋଇଲି, ତମେ ଯାଇକି ପୁରା ଏସିରେ ଶୋଇପଡ଼ିଲ। ତ ଏମିତି ହେଇକି ସକାଳୁ ବାବୁ ଝାଳି, ମୁଁ କହିଲି ମୁଁ ଆମ ଘରକୁ ଯିବି, ତ ମୁଁ କେବେ ଏଇସବୁ ଜିନିଷଟା ଜିଦି କରେନି କି ମୁଁ ଘରକୁ ଯିବି, ମୁଁ କହିଲି ମୁଁ ଘରକୁ ଯିବି, ଆମ ଘରକୁ ପଳାଇବି, ନହେଲେ ମୁଁ ଯୁଆଡ଼େ ବୋଲି ସିଆଡ଼େ ପଳାଇବି, ତ ମୋତେ କାହିଁ ଏମିତି କଷ୍ଟ ଦେଲା ଭଳିଆ କଥା କହିଲି। ତ ସକାଳୁ ପୁଣି କହୁଛନ୍ତି ଆପେ ଆପେ ସେଟା କାହିଁ ତ କେତେ କଥା କହିଲି, ଆଉ କାହିଁ ହବ ଏତେ ଗୋଟେ ରାଗିକି ଏଡ଼େ ସେଆଡ଼ୁ କହିଲି, କହିକି ପୁଣି ଦୋକାନରୁ ଆସିକି ମୋତେ ବୁଝେଇଲେ। ଆଉ ମୁଁ ସେତେବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇକି ଅଛି, ମୁଁ କାନ୍ଦି କାନ୍ଦିକି ଆପଣମାନେ ଯେମିତି ସକାଳେ ଦେଖିଥିବେ ମୋ ମୁହଁ ପୁରା ଖୋଲିଛି, ଏପର୍ଯ୍ୟନ୍ତ ହେଲାଣି ମୋ ଆଖି ପୁରା ଲାଲ ଲାଲ ହେଇକି ଅଛି, ମୋତେ 10 ଘଣ୍ଟାଠି ସମସ୍ତେ ପଚାରୁଛନ୍ତି ଆଖି ଗୁଡ଼ା ଏତେ କାହିଁ ଫୁଲିଛି, ମୁଁ କହିଲି ମୋତେ ଥଣ୍ଡା ହେଇଯାଇଛି, ତ କାନ୍ଦିଲି କାନ୍ଦି କାନ୍ଦି ଖାଲି ଆଖି ଫୁଲିଯାଇଛି। ତ ଏତେ ସକାଳେ ବୁଝେଇଲେ ମୁଁ ମାନେ ଯେମିତି ହଉ ଛାଡ଼େ, ମୁଁ ଯାହା କହିଦେଲି କହିଦେଲି, ମୋର ଭୁଲ ହେଇଗଲା, ମୁଁ ତୋତେ ଆଉ କହିବିନି, ତ ଏମିତି କହିଲେ। କିନ୍ତୁ ମୁଁ ବୁଝିଲିନି, ମୁଁ କାହିଁକି ତୁମେ ମୋତେ କହିଲ, ତ କାହିଁକି କହିଲେ ବୋଲି ମୁଁ କହିଲେ ମାନେ ଜିଦ୍ଖୋର ହେଇକି କାହିଁ ମୋ କଥା ତୁ ଶୁଣୁନୁ ବୋଲି କହିକି ନିଜ ହାତକୁ କାନ୍ଥରେ ପିଟିଦେଲି, ମାନେ ପିଟିଦେଲେ ମାନେ ଯେମିତି ପଇଡ଼ରୁ ଖୋଳା ଛାଡ଼ିଯାଏ ପାଣି ପିଚିକି ବାହାରେ, ତ ଏଇ କହୁଣୀଟା ସେମିତି ଫାଟିଗଲା, ଫାଟିଗଲା ଯେ ରକ୍ତ ଗୁଡ଼ା ଖାଲି ପିଚ୍ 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 ବହିଗଲା। ତ ସେ କହୁଣୀ ପୁରା ଏତେବେଳକୁ ଏବେ ପୁରା ଦରଜ ହେଇଯାଇଛି ଜୋରେ, ମାନେ ସେ କେତେବେଳୁ ବ୍ଲଡ଼୍ ବୋହିଲାଣି, କିନ୍ତୁ ସିଏ ମୋତେ ବୁଝେଇବାରେ ଏତେ ବ୍ୟସ୍ତ ଯେ ସିଏ ନିଜେ ଜାଣିପାରୁନାହାନ୍ତି ନିଜର କହୁଣୀ ଫାଟିଯାଇଛି। ବାବୁ ଦେଖିକି କହିଲା କି ବାପା ହାତ କ'ଣ ଏମିତି ହେଇଛି, ଦେଖିଲା ବେଳକୁ କହିଲେ ଠପ୍ ଠପ୍ ରକ୍ତ ପୁରା ବୋହିଯାଉଛି ହାତରୁ। ତା'ପରେ ସେଠୁ ମୁଁ ବୁଝୁନଥିଲି ତାଙ୍କ କଥାରେ, ମୋ ମମି ମୋତେ ବୁଝେଇଲା, କାହିଁକିନା ମମିକି ମୁଁ ଜିଦି କରିକି କହୁଥିଲି ତୁ ମୋତେ ସେଠି ନେ ତୁ ମୋତେ ନେ, ସିଏ ମୋତେ କାହିଁ ଏତେ ଏମିତି କହିଲେ ସେମିତି କହିଲେ, ମମି ବୁଝେଇଲା ସବୁ କଥା, କହିଲା ନା ତୋ ଘର ସଂସାର ତୋ ଜୀବନ ତୋ ଘର ସିଏ ତୁ କୁଆଡ଼େ ଆସିବୁ, ରଶ୍ମିତା ଡରପୁରଟା ଏକୁଟିଆ କେମିତି ରହିବ, ସମସ୍ତେ କେମିତି ରହିବେ, ତୁ ପଳାଇ ଆସିବ, ତତେ ମୋର ଆଣ ତୁ ଆସେ ନା ମୋ କଥା ରଖେ ମୋ କଥା ମାନେ, ତତେ ଆଉ ସେମିତି କହିବେନି, ସେମିତି କହିଲା ପରେ ସେଠୁ ସେଠୁ ମୁଁ ନହେଲି ନହେଲେ ପନେଇଥାନ୍ତି ତେ ପୁଅ ମାସେ ଯାଇଥାନ୍ତି ଦେଖିଥାନ୍ତି ରହ ହସ 3 ଦିନ ମାସେ ଦେଖିଥାନ୍ତି ରହ ମୋତେ ଟିକିଏ କଥାରେ ତୁ ଜାଣୁରି ତୁ ଯା। ଆଉ ଆଜି ସେଠୁ ନିଜେ ମୋ ନିଜେ ସେଠୁ ମାନେ ସେ ଯାହା ଯାହା ମୋର ପ୍ରଶଂସା କଲେ ମୋତେ ଶାନ୍ତ କରେଇବା ପାଇଁ, କିନ୍ତୁ ରିଅଲ ପ୍ରଶଂସା ସେ ନୁହଁ, ଏମିତି ହେଇକି ତ ଆମର ଏମିତି ସମସ୍ତେ ବି ଜାଣିଛନ୍ତି ଏଠି କି ଭାଇନା ଆଉ ମୁଁ, ଭାଇନା ଯଦି କେତେବେଳେ ବି ସ୍କୁଟି ନେଇକି ଏକା ଯାଇଥିବେ ସମସ୍ତେ ପଚାରିବ ତମେ ଏକା ଆସିଛ, ଭାଉଜ କୁଆ ଗଲେ କି ତମ ସ୍ତ୍ରୀ କୁଆଡ଼େ ଗଲେ, ମାନେ ସମସ୍ତେ ଜାଣିଛନ୍ତି ଆମେ 2 ଜଣ ଯାକ ଯେକୌଣସି କାମ କରିବୁ 2 ଜଣ ଯାକ ସାଙ୍ଗ ହେଇକି ସବୁବେଳେ ବ୍ଲଗ୍ ବନଉଛୁ ବୋଲି ନୁହଁ, ଆମର ସବୁବେଳେ ଷ୍ଟାର୍ଟିଂରୁ ବାହାଘର ଟାଇମ୍ରୁ ବି ସେୟା। ଆଉ ମୁଁ ଜିଦ୍ଖୋର ହବା ମୁଁ ଗୋଟେ ରାଗିବା ମୁଁ ସେସବୁ ଜିନିଷ ଛାଡ଼ି ଦେଇଛି, ବହୁତ କରେ ସେସବୁ ଛାଡ଼ି ଦେଇଛି, କିନ୍ତୁ ବେଳେବେଳେ ଇଏ ଶୋଇଥିବା ସିଂହକୁ ଉଠଉଛନ୍ତି, ଶୋଇଥିବା ନାଗକୁ ଉଠଉଛନ୍ତି, ଉଠେଇଲେ ତ ସେ କାମୁଡ଼ିବ ନା କାମୁଡ଼ିବ ନା, ତ ଏମିତି ହେଇକି 2 ଜଣଙ୍କର କୁଟକାଟ ହେଇଥିଲା। ବାକି କାଲି 1:30 ଆରମ୍ଭ ହେଇଯାଇଥିଲା ଝଗଡ଼ା, ଆଜି 1:30 ସମାଧାନ ହେଇଯାଇଛି, ଆଜି ସକାଳ 10:00 ସମାଧାନ, ଆମ ଝଗଡ଼ା ବେଶୀ ସମୟ ରହିପାରେନି। ଆଉ ସମସ୍ତଙ୍କୁ ମଧ୍ୟ କହିବି ଝଗଡ଼ା ବି ବେଶୀ ସମୟ ରଖିବା କଥା ନୁହେଁ, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ସ୍ପେଶିଆଲି ଥାର୍ଡ ପର୍ସନ୍କୁ କେହି ବି ଏଣ୍ଟ୍ରି କରେଇବେନି, ସେ ବାପ ଘର ଲୋକ ହୁଅନ୍ତୁ ଶାଶୁ ଘର ଲୋକ ହୁଅନ୍ତୁ କୌଣସି ସାଙ୍ଗସାଥି ହୁଅନ୍ତୁ କେହି ବି ହୁଅନ୍ତୁ, ସେମାନଙ୍କୁ ଏଣ୍ଟ୍ରି କରିବା କଥା ନୁହଁ, ନିଜ ପଳେଇ ନିଜ ଝଗଡ଼ା ନିଜେ ସମାଧାନ କରିବା ଉଚିତ, ଆଉ ଯଦି ବଡ଼ମାନେ ସଜେସନ୍ ଦେବେ ସେଇଟାକୁ ନିହାତି ଶୁଣିବା ଉଚିତ। ତେଣୁ ଚାଲନ୍ତୁ ଆଜିର ଦିନଟି ଏମିତି ଏମିତି କଟିଗଲା, କେବଳ କାନ୍ଦି କାନ୍ଦି କାଲି 1:30 ଆଜି ଆଉ କାନ୍ଦିନି କେତେଟା ତଥାପି ଗୋଟେ ଯାଏଁ କାନ୍ଦିଛି, ଆମର ସମାଧାନ ହେଇସାରିଲା ପରେ ବି ମୁଁ ଗୋଟେ ଯାଏଁ ବି କାନ୍ଦିଛି, ସେ ମୋତେ ଦିନ ଗୋଟେ ଯାଏଁ ବି ବାବୁର ତାଙ୍କର ବୁଝେଇଛନ୍ତି 2 ଜଣ ଯାକ, ତ ଏମିତି ହେଇକି ଆମେମାନେ 10କୁ ଗଲୁ। ସେଠି
ସେଠି ହେଲା ଯାହା ସେତିକି ଚାଳ ଯେମିତି ପୁରୀ ଡାଲମା ଏମିତି ସବୁ ହେଇଥିଲା ସବୁ ଖାଇବା କରିକି ଆସିଲି। ରଶ୍ମିତା ପାଇଁ ମଧ୍ୟ ଆଣିଥିଲୁ, ମୁଁ କହିଲି ଆଉ କ'ଣ ରୋଷେଇ କରିବୁ, ତ ଆଣିଥିଲୁ। ସେ ତାର ଖାଇକି ଶୋଇଲାଣି। ସାହୁନ ବି ଏଇଠି ମୋବାଇଲ୍ ତ ଆପଣମାନେ ଦେଖିଛନ୍ତି କେମିତି ଫଟେଇଦେଲା ଏଇଠି ସାହେବ, ମୋ ସାହେବ ଦେଖନ୍ତୁ ଏଇଠି ତ ମୋବାଇଲ୍ ତ ପୁରା ଗୁଣ୍ଡ କରିଦେଇଛି। ଆଉ କ'ଣ ରାଗିବି ତା ଉପରେ, ଆଉ ମୋତେ ରାଗିବା ପାଇଁ ବି ତା ଉପରେ ଭଲ ଲାଗୁନି। ତ ଦୁଷ୍ଟଙ୍କ ମାଷ୍ଟର ସିଏ, ଆଉ କେତେ ତା ସହିତ କିଛି କିଛି ହେବି, ଫଟେଇଦେଲା ତ ଫଟେଇଦେଲା, ଗୁଡ଼ିଏ ପଇସା ସେଥିରେ ଖର୍ଚ୍ଚ ହେବ ମୋବାଇଲ୍ରେ। ତ ମୋବାଇଲ୍ଟାକୁ ଅଫ୍ କରିକି ରଖିଦେଇଛି। ଆଉ ଯେଉଁ ଯେଉଁମାନେ ସେ ନମ୍ବରକୁ କଲ୍ କରୁଛନ୍ତି ସେମାନଙ୍କର ଟିକିଏ ପ୍ରୋବ୍ଲେମ୍ ହେବ, ସେଇ ନମ୍ବର ଗୁଡ଼ା ବି ମୋର ପାର୍ସଲ ଗୁଡ଼ାକରେ ସେଇ ନମ୍ବର ଗୁଡ଼ା ଦିଆହେଇଛି, କେମିତି କ'ଣ କରିବି ସେଇଟା ହେଉଛି ଟିକିଏ ଟେନସନ୍ ହେଉଛି। କାହିଁକିନା ତାକୁ ତ ମାନେ ଫୋନ୍ ଆସିଲା ବେଳୁ ଏମିତି ଉପରକୁ କରିକି ଇଏ କଲାବେଳୁ ନା କାଚ ଗୁଡ଼ାକ ପୁରା ଟିପରେ ପଶିଯାଉଛି, ଏମିତିକି ଥୋଇଛି। କାଲି ପୁଣି ଆଣିକି ଫୋନ୍ଟା ନେଇକି ତିଆରି ବି ଚଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସୁସ୍ଥ ଭାବରେ ଆପଣମାନଙ୍କ ସହିତ ଦେଖାହେବି। ଥ୍ୟାଙ୍କ ୟୁ ସୋ ମଚ୍। ଆଉ କ'ଣ କହିବ କି ତମେ, ଏ କ'ଣ କହିବ, ତମେ ନିଦ ଆଇଲାଣି? ତାଙ୍କୁ ତ ସବୁବେଳେ ତ ବ୍ଲଗ୍ରେ ବି ସବୁଦିନ ତମେ ଗୁଡ଼ା ବହୁତ କଥା କହୁଛ ନା, ବହୁତ ହ୍ୟାଣ୍ଡେଲ୍ କରୁଛ ବ୍ଲଗ୍ଟାକୁ, ତମକୁ ଆଉ କ'ଣ ଆଉ ତମେ ବେଶୀ କ'ଣ କହିବା ଦରକାର, ମୁଁ କହିଦେଉଛି ଆଉ। ତେଣୁ ଚଳନ୍ତୁ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ପୁରା ନୂଆ ବ୍ଲଗ୍ରେ ଆମମାନେ ଦେଖାବା। ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କର ଦେଶର ଭଲ ପାଇବା ସପୋର୍ଟ ପାଇଁ। ଲଭ୍ ୟୁ ଟୁ, ଲଭ୍ ୟୁ ଅଲ୍, ଗୁଡ୍ ନାଇଟ୍, ବାଏ ବାଏ, ଟେକ୍ କେୟାର। ସାହୁନ ନାଁରେ ଯାହା କମ୍ପ୍ଲେନ୍ ରଖିଛି ତା ତ ଆପଣମାନଙ୍କ ଆଗରେ ମୁଁ କହିପାରିବିନି, ତା ବାପାଙ୍କ ଆଗରେ ଆସୁ ଆସୁ ମୁଁ ଏଇ କମ୍ପ୍ଲେନ୍ଟା ଦେଇଛି। ସେ କ'ଣ କ'ଣ ସୋଦିଛି ତାକୁ ପଚାର ଆଗେ, ସେ ତାପରେ ସେ ଦ୍ୱିତୀୟ କଥା, ଏ ସୋଦା କେଉଁଠୁ ଶିଖିଲା? ତ ତୁଇ ପଚାରିଲ ସୋଦିଛୁ କି ନାହିଁ, ବସିକି ପଚାରିବ ସତ କଥା କହିବ, ଯାହା କହିବ ସତ କହିବ। ତମେ ଭାଷା ବକିଛ, ବଡ଼ ପାଟିରେ କହ, ଇଆଡ଼େ ମୁଁ ଆଡ଼େ ଅନେଇବି, ବଡ଼ ପାଟିରେ କହ ଭାଷା ବକିଛ, କାହାକୁ ବକିଲ? ବକିଛି ରେ, କାହାକୁ ବକିଲ? ମାମାକୁ। ଆଉ କାହାକୁ ବକିଲ? ବାବୁକୁ ବକିଲ। ଭଲ କଥା କହିଲ, ସେଟା ଭଲ କଥା ନା? ଏଇ ଛକକୁ ଯିବା ବନ୍ଦ ଟୋକା, ତମେ ଯାହା କହିଲ ଭଲ କହିଲ ନା ଖରାପ କହିଲ? ଖରାପ କହିଲ ତ, ସେଥିପାଇଁ କ'ଣ କରିବ? ମାଡ କ'ଣ? ନାଇଁ ମାଡ଼ ନୁହଁ, କାନ ଧର, କାନ ଧରିକି ଏଣେ କ'ଣ ପଡ଼ିବ, ମାଡ଼ ବାଜିବ ନହେଲେ କାନ ଧରିକି ବସ୍ ଉଠ କରେଇଦିଅ, କାନ ଧରିକି ବସ୍ ଉଠ, କାନ ଧର ବସ୍ ଉଠ, ଦିନେ ବକିବେ। ଆରେ ତୁ କ'ଣ ଶୋଇଥିଲୁ? ଆରେ ସୋଦା କିଏ କୋଉଠୁ ଶିଖିଲେ? ସୋଦା କିଏ ଶିଖେଇଛି? ମାମା ଶିଖେଇଛି, ଦେବୀ ଧରିକି ଯେ। ଆରେ ସୋଦା କିଏ ଶିଖେଇଛି? ଯୋଉ ସୋଦୁଛୁ, ଏ ସୋଦା ତତେ କିଏ ଶିଖେଇଛି? ଆରେ ଦାଣ୍ଡରୁ ଶିଖିଛୁ ନା ଛକରୁ? କିଏ ଛକରେ କିଏ ଶୋଧୁଛନ୍ତି ଏମିତି? କିଏ କହ ଶୋଧୁଛି? ମୁଣ୍ଡ ଖରାପ ହେଇଯାଏ ଶୁଣିଲେ, ହେଲା ଦୁଷ୍ଟ ଟୋକାଟା। ଆମେ କ'ଣ କହିବୁ, ଆମେ ପାଟି ଚୁପ୍ କରିକି ରହିଲୁ, ମୁଁ ନାକୁ କହିଲେ ବେଶୀ ବେଶୀ କହୁଛି। ହାତକୁ ଏମିତି ଏମିତି କରିକି କହୁଛି, ଏମିତି ଏମିତି କରିକି କେମିତି କହୁଛି, ହାତକୁ ଏମିତି କେମିତି କରିକି କ'ଣ କହିବ ତାକୁ, କେମିତି ହାତକୁ କରିକି ବକୁଛୁ କେମିତିକି? ଏ ଧନ ଧନ ସୋଦିବୁ ନୁ ପାଗିଏ କ'ଣ ଏ କ'ଣ ସୋଦି ଆଉ ସୋଦିବୁ ପଚାର, ସରି ଆଉ ସୋଦିବିନି, ପ୍ରମିସ କର, ତଣ୍ଟିକି ଧରିକି ପ୍ରମିସ କର। କହୁଛି ମାର ନା, ଭାଷା
ନା ମୁଁ ସେ ଶିଖିକି ଦେଉନି ତାକୁ, ସେ କ'ଣ ଜାଣି ଛୋଟ ଛୁଆ, ସେ କହିଦେଉଛି କେତେବେଳେ କେଉଁଠି, ଆଉ ସେ ଜାଣିଛି ସେସବୁ ଜିନିଷ କେଉଁଠି ରାଗିଲେ କୁହା ହବ କି ହସବେଳେ କୁହା ହବ କି ଖୁସିରେ କୁହା ହବ, ମାନେ ସେଇଟା ହଉଛି ମେନ୍ କଥା, କି କେମିତି ଜାଣୁଛୁ କି ଏଇଟା ରାଗିଲା ସେ କହୁଛି। ଚୋର କମିନା କୁତା ଗଣେଶ ଭଳିଆ ହଉଛି। ଆରେ କଣ ଖାଇଛୁ, କଣ ଖାଇଛୁ, ଆଳୁ ଭାତ, ଆଳୁ ଭଜା ଭାତ ଖାଇଛି ହେଲା, କହୁଛି ଆଳୁ ଭଜା ଭାତ ଖଟା ହେଲା, ଠିକ ସେ ଖାଇଛି ଆଉ ଆଳୁ ଭଜା ଭାତ ଖଟା ଖାଇ।